ମୁଁ ଟିକେ ଗାଇବି କାହିଁ କିଛି ହଉନି ଆଉ ସିଦ୍ଧପୁର ବୁଲେଟ ଗାଡ଼ି ସିଦ୍ଧପୁର ବୁଲେଟ ଗାଡ଼ି ଝିଅ ମାନେ ତାଙ୍କୁ ନିଅନ୍ତି ଭିଡ଼ି ଝିଅ ମାନେ ତାଙ୍କୁ ନିଅନ୍ତି ଭିଡ଼ି। ଏଟା ଗାଇବାର ଉଦ୍ଦେଶ୍ୟ ହଉଛି ମୁଁ ଯାହା ଦେଖୁଛି ଡ୍ୟାନ୍ସ କରୁଛନ୍ତି ଝିଅ ପ୍ରାଇଜ ନେଉଛନ୍ତି ଝିଅ ବୋଧେ ପୁଅ ପିଲାଙ୍କର ଇଭେଣ୍ଟ ଗୋଟେ ଅଛି ବୋଲି ଖାଲି ସିଏ ଆସିକି ନେଉଛନ୍ତି ମାନେ ସବୁ କାମରେ ଝିଅ ହିଁ ଫାଷ୍ଟ। ଆମ ଝିଅ ପିଲାଙ୍କ ପାଇଁ ଗୋଟେ ଜୋରଦାର କରିପାରିବେ। ଯେତେବେଳେ ପ୍ରାକ୍ଟିସ ଚାଲିଥିଲା ମୁଁ ସେତେବେଳେ କହିଥିଲି ଆମ ପୁଅ ପିଲାମାନେ ଯୋଉ ରେଟ୍ରେ ପଛୁଆ ହେଇଗଲେଣି ସିଦ୍ଧପୁରରେ ମାନେ ସମୟ ଆସିବ ସିଏ ବାହା ହେଲା ପରେ ତାଙ୍କ ସ୍ତ୍ରୀ ମାନେ ଝିଅ ପିଲା ଆଗରେ ଆଗରେ ଯିବେ ଇଏ ତାଙ୍କ ଭ୍ୟାନିଟି ନେଇକି ଦେଇକି ଯିବେ। ଆରେ ପାଠ ତ ପଢିଲାନି ଟିକେ ଷାଠ ଟିକେ ପଢ ନାହିଁ ହେଇପାରିବ ନାହିଁ। ତ ଏଇଥିରୁ ଗୋଟେ କଥା ମନେ ପଇଲା ମାନେ ଦେଖିବ ଆମର ପୁରୁଣା କାଳିଆ ଯେତେବେଳେ ନାଁ ଦିଆ ହଉଥିଲା ଆମର କଥାରେ ଅଛି ଦେଖିଥିବ ମାନେ ଦେଖା ଶିଖା ଓଡିଶା ଜାଣିଛ ନା ଏଇଟା ଦେଖା ଶିଖା ଓଡିଶା ମାନେ କଣ ନା ପୁରୁଣା କାଳିଆ ଯେତେବେଳେ ନାମକରଣ ହଉଥିଲା ଜଣକ ନାଁ ଯଦି ରାମଚନ୍ଦ୍ର ଦିଆ ହେଇଗଲା ସେ ଗାଁରେ ପୁଣି ଦରାଣ୍ଡି ଦବ 8-10 ରାମଚନ୍ଦ୍ର କିଏ ରାମଚନ୍ଦ୍ର ବେହେରା କିଏ ରାମଚନ୍ଦ୍ର ବାଳକିଆ କିଏ ରାମଚନ୍ଦ୍ର ଗୌଡ଼। ତ ଏମିତି କଣ ହେଇଛି ଗୋଟେ ଚିଠି ପଳେଇ ଆଇଛି ତ ସେ ଚିଠିରେ କ୍ୟାର ବାପା ନାଁଟା ଲେଖା ହେଇନି ଆଉ ତ ସେ ଡାକବାଲା ପଳେଇ ଆସିଲା ଯୋଉଠି ପ୍ରଥମେ ଦେଖିଲା ଏଇ ରାମବାବୁ ହେଇଥିବେ ଆଉ ରାମବାବୁ ଆପଣଙ୍କର ଚିଠି ଆଇଛି ସେ କହିଲା ନା ନା ଏଇଟା ମୋ ନା ଏଇଟା ମୋ ଚିଠି ନୁହଁ ସେ କହିଲେ ଏଇଟା ବୋଧେ ଉପର ସାହି ରାମଚନ୍ଦ୍ରର ହେଇଥିବ। ପୁଣି ଉପର ସାହିକି ଖାଇଲେ ଆଜ୍ଞା ଆପଣଙ୍କର ଚିଠି ଆଇଛି ସିଏ କହିଲେ ନା ନା ଏଇଟା ବି ମୋର ଚିଠି ନୁହଁ ସେ କହିଲେ ତଳ ସାହି ଆଡେ ଯା ପୁଣି ତଳ ସାହିକି ଖାଇଲେ ସେ କହିଲେ ନା ଏଇଟା ବି ମୋର ନୁହଁ। ତ ସେତେବେଳେ ଯେମିତି ସମସ୍ୟା ହଉଥିଲା ବର୍ତ୍ତମାନ ଆମର ଯୋଉ ନାଁ ଦିଆ ହଉଛି ପିଲାଙ୍କର ତ ରାମ ଗଲେ କୃଷ୍ଣ ଗଲେ ଗୋପାଳ ଗଲେ ତ ସବୁ ଯାଇକି ବର୍ତ୍ତମାନ ଟ୍ରେନିଂ ନା ମଝିରେ କେତେ ଦିନ ଚାଲିଲା ସାହି। ତମ ଗାଁରେ କେତେଟା ସାହି ଅଛନ୍ତି ଅଛନ୍ତି ନା ନାଇଁ? ତ ସେଇଥିପାଇଁ ଆମର ଦେଖା ଶିଖା ଓଡିଶା ନାଁଟା ପୁରା ଠିକ ଅଛି ମାନେ ତା ନାଁ ଯଦି ଦିଆହେଲା ସାହି ତା ପଡିଶା ଘର ନାଁ ଭାଇ ଭାଇ ମାନେ ସାହି ଭାଇ ଛାଡ ଆଉ ସମୟ ତ ହେଇଗଲାଣି ପୁଣି ଥରେ ଆଗକୁ ଆଗେଇବା। ତାପରେ ଆମର ପୁଣି ଥରେ ଗୋଟିଏ ସୁନ୍ଦର ଏକ ଡ୍ୟାନ୍ସ ନେଇ ଆସୁଛନ୍ତି ଆମ ଏଇ ବିଦ୍ୟାଳୟର ପିଲାମାନେ ଯୋଉ ଡ୍ୟାନ୍ସ ରହୁଛି ବାପା। ଆମେ ମାଙ୍କ ବିଷୟରେ ଶୁଣିଲେ ମାଙ୍କ ମହାନତା ମାଙ୍କର ଗୁଣ ଗାରିମା ସମସ୍ତେ ଜାଣିଲେ ପୁଣି ଥରେ ମାଙ୍କ ବିନା ଯେମିତି ଆମ ଜୀବନ ଅଧା ସେଇଭଳି ବାପାଙ୍କ ବିନା ମଧ୍ୟ ଆମ ଜୀବନ ଅଧା। ଯାହାକୁ 10 ଟଙ୍କା ମାଗିଲେ 100 ଟଙ୍କା ଦିଅନ୍ତି ସେ ହେଲେ ବାପା। ଯିଏ ନିଜେ କଥା ନ ଭାବି ନିଜ ପରିବାର କଥା ଭାବନ୍ତି ସିଏ ହେଲେ ବାପା। ତେଣୁ କୁହାଯାଇଛି ମାଙ୍କ ଆଶା ବାପା ମୋ ବାପା ବାପା ମୋ ବାପା ତୁମ ଋଣ ବାପା ସୁଝି ପାରିବିନି तुम बिना बाबा मु रही पारिबिनी। हाँ तुम स्नेह बाबा भूली पारिबिनी तुम आखिरे के बेलू हम देबिनी। तुम परी बापा किए हब कांधरे बसे बुलेब तुम परी बापा किए हब अझटिया हेले बुझेब पाद धूली तुम्हारा चंदन टीपा। मो बापा दुनियार सबुठारू भल मो बापा दुनियार सबुठारू भल मो बापा।
मते खुआओ निजे ना सोई मते सुआओ निजे ना पिंधी मते पिंधाओ निजे ना हसी मते हसाओ तुम कोल मो पाई स्वर्ग तुमको नहीं मु पर गर्व तुम मुह देखी भूले दुख तुमे दिया मते सब सुख हृदयटा तुमार आकाश परिका मो बापा दुनियार सबुठारू भल मो बापा दुनियार सबुठारू भल मो बापा पड़िले से जनाती नहीं निज भीतरे कष्ट जानती सही जहाँ मागिले मु दियंती आनी अभाव के बेमु पारे ना जानी मु भूल कले कान मोड़ से कान मोड़ा अच्छी मन करुछि आज मु अनुभव तुमे थिले मोर सब शुभ मो आखिरे तुमार छबिटी अंका मो बापा दुनियार सबुठारू भल मो बापा दुनियार सबुठारू भल मो बापा।